ଚାଲନ୍ତୁ ବନେଇବା ଓଡ଼ିଶାର ପାରମ୍ପରିକ ସିଝା ମଣ୍ଡା ପିଠା। କୌଣସି ଏକ ରାଜ୍ୟରେ ଗୋଟିଏ ମଣ୍ଡାଖିଆ ଅସୁର ଥିଲା। ସେ ସିଝା ମଣ୍ଡା ଖାଇବା ପାଇଁ ବହୁତ ଭଲ ପାଉଥିଲା। ତେଣୁ ସ୍ଥାନୀୟ ଲୋକମାନେ ଜୀବନ ବଞ୍ଚାଇବା ପାଇଁ ତାକୁ ସବୁଦିନ ଶଗଡ଼େ ଶଗଡ଼େ ସିଝା ମଣ୍ଡା ତା ପାଖକୁ ପଠାଉଥିଲେ। ସେଇ ରାଜ୍ୟର ମୁଁ ଜଣେଇବା, ସେଥିପାଇଁ ମୁଁ ସିଝା ମଣ୍ଡା ଆଜି ବନାଉଛି। ଆପଣଙ୍କୁ ଯେତିକି ପରିମାଣର ପିଠା ଦରକାର ସେଇ ହିସାବରେ ଆପଣ ମାପିକି ଚାଉଳ ପକାଇବେ। ମୁଁ 3 ଡବା ଚାଉଳ ନେଇଛି। ଏହାକୁ ପ୍ରଥମେ ମୁଁ ଧୋଇ ଧାଇ ପରିଷ୍କାର କରି ନେଇଛି, ତାପରେ ଛାଣି ଦେଇଛି। ଛାଣି ସାରିଲା ପରେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଆପଣଙ୍କୁ ମୋ ଚ୍ୟାନେଲରେ କେଉଁ ରେସିପି ଭଲ ଲାଗୁଛି ଆପଣ ମୋତେ କମେଣ୍ଟ କରି କହିବେ। ମଣ୍ଡା ପିଠା ଚୁନାଟା ପୁରା ଭଲ ଭାବେ ମିନ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ତା ଭିତରେ ଯଦି ଟିକେ ଖଦଡ଼ା ଅଂଶ ରହିବ ତାହେଲେ ତାକୁ ଭଲ ଭାବେ ଚଲେଇ ଦେବେ। ତାପରେ ଯନ୍ତଣୀ ପାଇଁ ଆମେ ପାଣି ପ୍ରସ୍ତୁତ କରିବା। ପାଣି ଆପଣ ଦେଖିକି ମାପିକି ନେବେ। ପାଣି ଗରମ କରି ପାଣି ଦେଇଦେଇ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମଣ୍ଡା ପିଠା ପାଇଁ ଆମେ ପୁର ପ୍ରସ୍ତୁତ କରିବା। ମୁଁ ପ୍ରସ୍ତୁତ କରିଛି ଆଳୁ, କୋବି ଆଉ ମଟରର ପୁର। ମୁଁ ମଟରଟାକୁ ଆଗରୁ ସିଝେଇ ଦେଇଥିଲି। ଏଥିରେ ମୁଁ ଗରମ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କରି ମସଲା ଏସବୁ ଦେଇ ସାଧାରେ ମୁଁ ପୁରଟା ବନେଇ ନେଇଛି। ତାକୁ ଭଲ ଭାବେ ପୁରଟାକୁ ବନେଇ ସାରିଲା ପରେ ୟାକୁ ଆମେ ପିଠାରେ ପୁର ଦେଇ ଏଥିରେ ମୁଁ ପିଆଜ ରସୁଣ ପକାଇନି, ସାଧାରେ ଅଳ୍ପ ତେଲ ଦେଇକି କରିଛି। ମୁଁ ମସଲା ବହୁତ କମ୍ ମୁଁ ୟୁଜ୍ କରିଛି ଏହି ପୁରରେ। ଏମିତି କଲେ ପିଠାଟା ଖାଇବାକୁ ଭଲ ଲାଗିବ। ଏବେ ପିଠାଟାକୁ ଭଲ ଭାବେ ଚକୁଳି ପ୍ରସ୍ତୁତ କରିଛେ। ଚକୁଳି ସାରିଲା ପାଣି ଦେଖିକି ପୁର ଚୂନ ଅଳ୍ପ ଅଳ୍ପ ପକାଇକି ତାକୁ ଯନ୍ତଣୀ ପ୍ରସ୍ତୁତ କରିବେ। ଭଲ ଭାବେ ତାକୁ ଗୋଳେଇବେ ଯେମିତି ଗୋଳି ନ ରହିଯିବ, ନହେଲେ ପିଠା ଏତେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଯନ୍ତଣୀଟା ଏଇ ପ୍ରକାର ହେବ, ତାହେଲେ ପିଠା ଗଢ଼ିବା ପାଇଁ ଆମକୁ ସୁବିଧା ହେବ। ପାଣିଆ ହେଲେ ଗଢ଼ି ହେବନି, ଅଧିକ କାଠୁଆ ହେଲେ ମଧ୍ୟ ଗଢ଼ି ହେବନି। ଏଇ ପ୍ରକାର ଟେକ୍ସଚରରେ ରହିବ ଯନ୍ତଣୀ। ପିଠାକୁ ଗୋଲ କରି ଖୋଳ ବନେଇ ନେବା। ତାପରେ ପୁର ଦେଇକି ଆମେ ଗୋଲ ଗୋଲ କରି ଧୀରେ ଧୀରେ ବୁଲେଇ ଚାରିପଟକୁ ପିଠା ପ୍ରସ୍ତୁତି କରି ନେବା। ଏମିତି ସବୁ ପିଠା ବନେଇ ନେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଗଲା ପିଠା। ୟାକୁ ଆମେ 10 ମିନିଟ୍ ପାଇଁ ସିଝେଇ ଦେବା। ସିଝେଇ ସାରିଲା ପରେ ଆମର ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ମୁଁ ଏବେ ସିଝେଇ ନେଇଛି ପିଠାଟାକୁ। ସିଝି ଯାଇଛି, ପୁରା ପୁରଟା ବାହାରି ଆସିଛି। କେତେ ସୁନ୍ଦର ବଢ଼ିଆ ହେଇଛି। ମୋର ରେସିପିଟି କେମିତି ଲାଗିଲା ଆପଣମାନଙ୍କୁ କହିବେ। ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବେ ମୋର ଚ୍ୟାନେଲକୁ। ଦେଖନ୍ତୁ, ମୋର ମଣ୍ଡା ପିଠା କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ରହିଲି। ଜୟ ଜଗନ୍ନାଥ।